ବେକାର ଯୁବକ ଯୁବତୀଙ୍କୁ ମାସକୁ ମିଳିବ 1500 ଟଙ୍କା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ଜାଣନ୍ତୁ କିଭଳି କରିପାରିବେ ଆବେଦନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁବେଳେ ପାଇବା ପାଇଁ। ଆଗାମୀ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଙ୍ଗଳାର ଯୁବସାଥୀ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତି ଖୋଜିବା ପାଇଁ ଉତ୍ସାହିତ କରିବା। ଏହି ଯୋଜନା ଅଧୀନରେ ସରକାର ବେକାର ଯୁବକ ଯୁବତୀମାନଙ୍କୁ ପ୍ରତି ମାସରେ 1500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ, ଯାହାଦ୍ୱାରା ସେମାନେ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିପାରିବେ ଏବଂ ନିଯୁକ୍ତି ଖୋଜିବା କିମ୍ବା ଦକ୍ଷତା ବିକାଶ ଉପରେ ଧ୍ୟାନ ଦେଇପାରିବେ। ମମତା ବାନାର୍ଜୀ ଏହାକୁ ରାଜ୍ୟରେ ବଢ଼ୁଥିବା ବେକାରୀ ହ୍ରାସ କରିବା ଦିଗରେ ଏକ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ସରକାରଙ୍କ ଅନୁଯାୟୀ ଏଥିପାଇଁ 5000 କୋଟିର ବ୍ୟବସ୍ଥା କରାଯାଇଛି, ଯାହା ଆଗାମୀ 5 ବର୍ଷ ପାଇଁ ଯୁବକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଏହି ଆର୍ଟିକଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆବେଦନର ଶେଷ ତାରିଖ ବଙ୍ଗଳାର ଯୁବସାଥୀ ଯୋଜନା ପାଇଁ ଆବେଦନ ପ୍ରକ୍ରିୟା 15 ଫେବୃଆରୀ 2026ରୁ ଆରମ୍ଭ ହୋଇଛି ଏବଂ ଆବେଦନ କରିବାର ଶେଷ ତାରିଖ 26 ଫେବୃଆରୀ 2026 ରଖାଯାଇଛି। ଏହି ସମୟ ମଧ୍ୟରେ ଆଗ୍ରହୀ ପ୍ରାର୍ଥୀମାନଙ୍କୁ ନିର୍ଦ୍ଧାରିତ ପ୍ରକ୍ରିୟା ଅନୁଯାୟୀ ଅନଲାଇନ୍ କିମ୍ବା ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। କି ଆବେଦନ କରିପାରିବେ ଆସନ୍ତୁ ଜାଣିବା। ବଙ୍ଗଳାର ଯୁବସାଥୀ ଯୋଜନାର ଲାଭ 21ରୁ 40 ବର୍ଷ ବୟସର ସେହି ଯୁବକମାନଙ୍କୁ ଦିଆଯିବ ଯେଉଁମାନଙ୍କ ଅତି କମ୍ରେ 10ମ ଶ୍ରେଣୀ ପାସ୍ କରିସାରିଛନ୍ତି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବେକାର ଅଛନ୍ତି। ଏହି ଯୋଜନାରେ ଆବେଦନ କରୁଥିବା ପ୍ରାର୍ଥୀମାନେ ପଶ୍ଚିମବଙ୍ଗର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ ଅଟେ। ଯୁବସାଥୀ ଯୋଜନା ପାଇଁ କିପରି ଆବେଦନ କରିପାରିବେ ଆସନ୍ତୁ ଜାଣିବା। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ଶିବିର ସ୍ଥାପନ କରାଯିବ, ଯେଉଁଠାରେ ଆବେଦନକାରୀମାନେ ସେମାନଙ୍କର ଆବେଦନ ଫର୍ମ ପାଇପାରିବେ, ପୂରଣ କରିପାରିବେ ଏବଂ ଦାଖଲ କରିପାରିବେ। ଏହି ଶିବିରଗୁଡ଼ିକ ଫେବୃଆରୀ 15ରୁ 26 ଫେବୃଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଅନଲାଇନରେ ଆବେଦନ କିପରି କରିବେ? ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ wbs.sandyyouth.gov.in କୁ ଯୁବସାଥୀ ଯୋଜନା ଆବେଦନ ଫର୍ମ ମଧ୍ୟ ଡାଉନଲୋଡ୍ କରିପାରିବେ। ଆବେଦନ ଫର୍ମ ଡାଉନଲୋଡ୍ କରିବା ପରେ ଏହାକୁ ସଠିକ୍ ଭାବରେ ପୂରଣ କରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଦାଖଲ କରିବାକୁ ପଡ଼ିବ। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟା ଏବଂ ଆବଶ୍ୟକୀୟ ଡକୁମେଣ୍ଟ କ'ଣ ରହିଛି? ବ୍ୟାଙ୍କ ପାସବୁକ୍ରେ ଫଟୋକପି, ଯାହା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ରହିଥାଏ, ପରିଚୟ ପତ୍ର ଯଥା ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ, 10ମ ଶ୍ରେଣୀ ପ୍ରମାଣପତ୍ର ଏବଂ ପାସପୋର୍ଟ ଆକାର ଫଟୋ ଏଥିରେ ଆବଶ୍ୟକ ଅଟେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ